ସୁନୀଲ କୁମାର ଦାସ, ହୀରାକୁଦ, ସମ୍ବଲପୁର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ଅଗଡ଼ାଙ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଏକ ଭିନ୍ନ ଧରଣର କବିତା। ସମାଜରେ ଯାହାକୁ ଲୋକ ଖରାପ ଦୃଷ୍ଟିରେ ଦେଖନ୍ତି ଛୋଟ କାମ କରୁଛି ବୋଲି, ତା କାମ ଯେ କେତେ ମହାନ, ଏଇ କବିତା ଦର୍ଶାଉଛି। କବିତାର ଶୀର୍ଷକ ଜରି ଗୋଟାଳି। କୁଢ଼ କୁଢ଼ ଆବର୍ଜନା ଅଳିଆ ମଧ୍ୟରୁ ନିତି ସେ ସାଉଁଟି ଥାଏ କିଛି ତା ଭିତରୁ। ଅଲୋଡ଼ା ଅଦରକାରୀ ଆମ ପାଇଁ ଯିଏ, ତା ଦୃଷ୍ଟିରେ ସିଏ ବହୁମୂଲ୍ୟ ବସ୍ତୁଟିଏ। ପିଠିରେ ପକାଇ ବୁଲେ ସେ ବିରାଟ ଥଳି, ନୂଆ ନାମେ ପରିଚିତ ସେ ଜରି ଗୋଟାଳି। ପାଦ ତାର ଦେଖେ ନାହିଁ ବାଟ କି ଅବାଟ, ହେଉ ସିଏ କଣ୍ଟକିତ ଅବା କର୍ଦ୍ଦମାକ୍ତ, ଦୃଷ୍ଟି ତାର ପଡ଼େ ଯେବେ ଜରିଟିଏ ପରେ, ଆନନ୍ଦେ ଉଠାଇ ନେଇ ଥଳିରେ ସେ ଭରେ। ଯିଏ ଯାହା କହୁ ଅବା ଦେଉଥାଉ ଗାଳି, ସମସ୍ତେ ଡାକନ୍ତି ତାକୁ ହେ ଜରି ଗୋଟାଳି। ଅସନା ତା ଦେହ ସିନା, ଅସନା ତା ଜାମା, ମନଟା ତା ପରିଷ୍କାର ସତେ ଖାଣ୍ଟି ସୁନା। ଦୁଶ୍ଚିନ୍ତା ସୃଷ୍ଟି ପାଇଁ ମହନୀୟ କାମ, ଖରା ବର୍ଷା ଶୀତରେ ବି ନିଏ ନା ବିଶ୍ରାମ। ଦାବି କରେ ନାହିଁ, କେବେ କରେ ନାହିଁ ଅଳି, ବୃତ୍ତି ବାଛି ନେଇଅଛି ସେ ଜରି ଗୋଟାଳି। କରିଦିଏ ପରିଷ୍କାର ବାଟଘାଟ ନୀତି, ଜୀବନ ଜୀବିକା ପାଇଁ ଖଟେ ଦିନ ରାତି। ଅଜାଣତେ କରିଚାଲେ ସମାଜର ହିତ, ଛୋଟ ନୁହେଁ କାମ ତାର କେତେ ଯେ ମହତ। ଗାଳିକୁ କରିଛି ପରା ସିଏ ଗଳାମାଳି, ତଥାପି ଗର୍ବରେ କୁହେ ମୁଁ ଜରି ଗୋଟାଳି।